ସପ୍ତମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଷଷ୍ଠ ପାଠ ପୂରଣବାଚକ ଶବ୍ଦ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆମେ ପୁଲିଙ୍ଗରେ କେଉଁଭଳି ଭାବେ ପୂରଣବାଚକ ଶବ୍ଦର ବ୍ୟବହାର ହୋଇଛି ଆମେ ଜାଣିଥିଲେ। ଆଜି ଆମେ ସ୍ତ୍ରୀଲିଙ୍ଗରେ ପୂରଣବାଚକ ଶବ୍ଦ କେଉଁଭଳି ଭାବରେ ବ୍ୟବହୃତ ହେଉଛି, ତାହା ବୁଝିବାକୁ ଯାଉଛେ। ବାଳିକା ଏକ ସ୍ତ୍ରୀଲିଙ୍ଗ ଜାତୀୟ ପଦ। ତେବେ ସ୍ତ୍ରୀଲିଙ୍ଗରେ ପୂରଣବାଚକ ଶବ୍ଦଗୁଡ଼ିକ ଏଇଭଳି ଭାବରେ: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ମନେ ରଖିବା ଯେ ସ୍ତ୍ରୀଲିଙ୍ଗ ବାଚକ ପୂରଣବାଚକ ଶବ୍ଦରେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ତେବେ ଯଦି ଆମେ 10ଟି ବାଳିକାକୁ ଉଦାହରଣ ମାଧ୍ୟମରେ ନେବା, 10ଟି ବାଳିକା ଧାଡ଼ିରେ ଠିଆ ହୋଇଛନ୍ତି, ତେବେ ଷଷ୍ଠ ସ୍ଥାନରେ ଠିଆ ହୋଇଥିବା ବାଳିକାକୁ ଆମେ କହିବା ଷଷ୍ଠୀ ବାଳିକା। ଚତୁର୍ଥ ସ୍ଥାନରେ ଠିଆ ହୋଇଥିବା ବାଳିକାକୁ କହିବା ଚତୁର୍ଥୀ ବାଳିକା। ପ୍ରଥମ ସ୍ଥାନରେ ଠିଆ ହୋଇଥିବା ବାଳିକାକୁ କହିବା ପ୍ରଥମା ବାଳିକା। ଦଶମ ସ୍ଥାନରେ ଠିଆ ହୋଇଥିବା ବାଳିକାକୁ କହିବା ଦଶମୀ ବାଳିକା। ତେବେ ଆଉ ଏକ ମନେ ରଖିବା କଥା, ବିଭକ୍ତି କେତେ ପ୍ରକାର? ବିଭକ୍ତି ସାତ ପ୍ରକାର। ତେବେ ବିଭକ୍ତି ଏକ ସ୍ତ୍ରୀଲିଙ୍ଗ ବାଚ୍ୟ ପଦ। ତେବେ ଏହି ବିଭକ୍ତିକୁ ଆମେ ତାର ନାଁ ମନେ ରଖିବା କେଉଁଭଳି ଭାବରେ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ବିଭକ୍ତି ଗଣାନାଂ ଜାନାତି କ୍ରମଶଃ ଛାତ୍ରଃ ସୁଖୀ ପରିଶ୍ରମୀ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ବିଭକ୍ତି ଗଣନାକୁ ଯେ ଜାଣଇ କ୍ରମରେ, ସେହି ଛାତ୍ର ଅଟେ ସୁଖୀ ଓ ପରିଶ୍ରମୀ। କିଛି କଷ୍ଟ ନାହିଁ, କେବଳ ଆମକୁ ବିଭକ୍ତି ସାତଟି ମାନେ ସାତ ପ୍ରକାରର ଏଇଭଳି ଭାବରେ ମନେ ରଖିବାକୁ ହେବ। ସାତ ପ୍ରକାରର ବିଭକ୍ତିକୁ ଆମେ କେଉଁଭଳି ଭାବରେ ବୁଝେଇବା? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ପ୍ରଥମା, ଦ୍ୱିତୀୟା, ତୃତୀୟା ଆକାର ଲାଗିଛି ଏବଂ ତାପରଠାରୁ ଚତୁର୍ଥୀ ଠାରୁ ଦଶମୀ ପର୍ଯ୍ୟନ୍ତ ସବୁଥିରେ ଦୀର୍ଘ ଇକାର ଲାଗିଛି। ତେବେ ଇଜିଲି ଆମେ ମନେ ରଖିପାରିବା ସପ୍ତମୀ ଯାଏଁ, ପ୍ରଥମାରୁ ସପ୍ତମୀ ସାତଟି ବିଭକ୍ତି। ପ୍ରତ୍ୟେକ ବିଭକ୍ତିକୁ ସେଇ ନାମ ଅନୁସାରେ କୁହାଯାଉଛି, ଯେପରି ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଯେଉଁ ପିଲା ବା ଯେଉଁ ଛାତ୍ର ବା ଯିଏ ଏଇ ବିଭକ୍ତି ଗଣନାକୁ କ୍ରମ ଅନୁସାରେ କହିପାରିବ ବା ଜାଣିପାରିବ, ସେ ନିଶ୍ଚିତ ସୁଖୀ ଏବଂ ପରିଶ୍ରମୀ ହୋଇପାରିବ। ଏବେ କ୍ଲିବଲିଙ୍ଗରେ ପୂରଣବାଚକ ଶବ୍ଦର ବ୍ୟବହାର ବିଷୟରେ ଜାଣିବା। ଏଥିରେ ଅନୁସ୍ମାର ଲାଗିଛି। ପ୍ରଥମଂ, ଦ୍ୱିତୀୟಂ, ତୃତୀୟಂ, ଚତୁର୍ଥಂ, ପଞ୍ଚମଂ, ଷଷ୍ଠଂ, ସପ୍ତମଂ, ଅଷ୍ଟମଂ, ନବମଂ, ଦଶମଂ। ଫଳ ଏକ କ୍ଲିବଲିଙ୍ଗ ବାଚ୍ୟ ପଦ। ତେବେ ଏହି ପଦଟିକୁ ଆମେ ଏଠାରେ କ୍ଲିବଲିଙ୍ଗର ଉଦାହରଣ ପାଇଁ ନେଇଛେ। 10ଟି ଫଳ ଅଛି। 10ଟି ଫଳକୁ ଯଦି ଆମେ ଧାଡ଼ିରେ ରଖିବା ବା ଗୋଟେ ଜାଗାରେ ରଖିବା, ସେଠାରେ କ୍ରମାନ୍ୱୟରେ ଜାଣିବାକୁ ଚାହିଁବା, ତେବେ ତୃତୀୟ ସ୍ଥାନରେ ଥିବା ଫଳକୁ କହିବା ତୃତୀୟମ୍ ଫଳମ୍, ନବମ ସ୍ଥାନରେ ଥିବା ଫଳକୁ କହିବା ନବମମ୍ ଫଳମ୍। ଯଦି ଆମେ ଆମ୍ବ ରଖିଛେ, ତେବେ ତାକୁ ଆମ୍ବ ମଧ୍ୟ କ୍ଲିବଲିଙ୍ଗ ଜାତୀୟ ପଦ, ଆମ୍ରମ୍। ତେବେ ଠିକ୍ ସେହିଭଳି ଆମେ ଫଳ ହେଉଛି ଏକ କ୍ଲିବଲିଙ୍ଗାନ୍ତ ଲିଙ୍ଗାନ୍ତ ପଦ, ଏଣୁ ଆମେ ଏଠାରେ ଫଳର ଉଦାହରଣ ନେଇଛେ। ଭାଷା ପ୍ରଶିକ୍ଷଣର ସାମାନ୍ୟ ସୋପାନକୁ ଆମେ କେଉଁଭଳି ଭାବରେ ଜାଣିବା, ତେବେ ତାହା ବୁଝି ନେବା ଆସ। ପ୍ରଥମଂ ଶ୍ରବଣଂ ଦ୍ୱିତୀୟଂ ମନନଂ ତୃତୀୟଂ ସ୍ମରଣଂ ଚତୁର୍ଥଂ ଭାଷଣଂ ପଞ୍ଚମଂ ପଠନଂ ଷଷ୍ଠଂ ଚ ଲେଖନଂ ସପ୍ତମଂ ଗାୟନम् ଅଷ୍ଟମଂ ବୋଧନଂ ନବମଂ ନର୍ତ୍ତନଂ ଦଶମଂ କୀର୍ତ୍ତନଂ ଭାଷା ପ୍ରଶିକ୍ଷଣଂ ସାମାନ୍ୟଂ ସୋପାନମ୍। ତେବେ ସଂସ୍କୃତ ଭାଷା ଶିଖିବାର ସାମାନ୍ୟ ସୋପାନକୁ ଆମେ ଏଇଭଳି ଭାବରେ ମନେ ରଖିବା। ପ୍ରଥମ ଶୁଣିବା, ଦ୍ୱିତୀୟରେ ଚିନ୍ତା କରିବା, ତୃତୀୟରେ ମନେ ରଖିବା, ଚତୁର୍ଥରେ କହିବା, ପଞ୍ଚମରେ ପଢ଼ିବା, ଷଷ୍ଠରେ ଲେଖିବା, ସପ୍ତମରେ ଗାଇବା, ଅଷ୍ଟମରେ ବୁଝିବା, ନବମରେ ନାଚିବା, ଦଶମରେ କୀର୍ତ୍ତନ କରିବା। ଭାଷା ଶିଖିବାର ଏହା ହେଉଛି ସାମାନ୍ୟ ପାହାଚ। ତେବେ ସଂସ୍କୃତ ଆମକୁ ଆୟତ୍ତକୁ ଆଣିବାକୁ ହେଲେ ପ୍ରଥମେ ଆମେ ଶୁଣିବା, ଦ୍ୱିତୀୟରେ ଯାହା ଶୁଣିଲେ ତାହା ବିଷୟରେ ଚିନ୍ତା କରିବା, ତୃତୀୟରେ ମନେ ରଖିବା, ଚତୁର୍ଥରେ କହିବା, ପଞ୍ଚମରେ ପଢ଼ିବା, ଷଷ୍ଠରେ ଲେଖିବା, ସପ୍ତମରେ ଗାଇବା, ଅଷ୍ଟମରେ ବୁଝିବା, ନବମରେ ନାଚିବା, ଦଶମରେ କୀର୍ତ୍ତନ କରିବା। ଏତିକି ମାଧ୍ୟମ ଦେଇ, ଏତିକି ସୋପାନ ଦେଇ ଆମେ ଭାଷା ଅତ୍ୟନ୍ତ ସହଜରେ ସଂସ୍କୃତକୁ ଆୟତ୍ତ କରିପାରିବା। ଯେକୌଣସି ଭାଷା ହେଉ, ଯେକୌଣସି କଷ୍ଟସାଧ୍ୟ କାମ ହେଉ, ଯଦି ଏହି ସୋପାନ ମାଧ୍ୟମରେ ଆମେ ତାକୁ ନିଜ ଆୟତ୍ତକୁ ଆଣିବାକୁ ଚାହୁଁଛେ, ତେବେ ତାହା ଆମ ପାଇଁ ଅତ୍ୟନ୍ତ ମନୋରଞ୍ଜନକାରୀ ଏବଂ ସୁଖକାରୀ ହୋଇଯିବ। ତେବେ ପିଲାମାନେ, ଆଜିଠୁ ଆମେ ପାଠକୁ ଏଇଭଳି ଭାବରେ ଆନନ୍ଦମୟ ଭାବରେ ମନେ ରଖି ପାଠ ପଢ଼ିବା ନିଶ୍ଚିତ ରୂପେ। ତେବେ ପିଲାମାନେ, ମୋ ପାଠ ଯଦି ତୁମମାନଙ୍କୁ ବୁଝୁଥିବ, ତେବେ ନିଶ୍ଚିତ ରୂପେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟସ୍ ଦେବ। ଯଦି କିଛି ଅସୁବିଧା ଥାଏ, ତେବେ ତାହା ମଧ୍ୟ ମୋତେ ଜଣାଇବ। ଧନ୍ୟବାଦ।